ଦେଶ ବିଜୟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ବର୍ତ୍ତମାନ ଦେଖିବା ମୋ ପାଖରେ ଜଣେ ଗରିବ ହିତାଧିକାରୀ ଅଛନ୍ତି, କ'ଣ ରହିଛି ତାଙ୍କର ଅଭିଯୋଗ, ସିଧାସଳଖ ମୁଁ ତାଙ୍କ ମୁହଁରୁ ଆପଣଙ୍କୁ ଶୁଣୁଛି। ଆପଣଙ୍କ ନାଁ କ'ଣ କହୁଛି? ରଘୁନାଥ ପଣ୍ଡା। କ'ଣ ରହିଛି ଆପଣଙ୍କ ଅଭିଯୋଗ? ଅଭିଯୋଗ ଆମକୁ ଏଇ ଘର ଭଙ୍ଗାରେ ଯେଉଁ ମଧ୍ୟମ ପଇସା ମିଳିଛି, ଆମେ ଏଥିରେ କ'ଣ କରିବୁ? ଆମର ପାଞ୍ଚ ବଖରା ଘର ଭାଙ୍ଗିଯାଇଛି, ଆମେ ମଧ୍ୟମରେ କେତେ ପଇସା ମିଳିବ? ବଖରାଙ୍କର ଦାମ ପଇସା ବି ମିଳୁନି, ଆମେ କ'ଣ କରିବୁ ମଧ୍ୟମର ପଇସା ପାଇକିରି? ଆପଣ ଏଥିନେଇକି କାହାକୁ ପ୍ରସ୍ତୁତ ଅଧିକାରୀ କାହାକୁ ଯୋଗାଯୋଗ? ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ, ଯେ ସେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଆମ ପାଖରେ ଆସି ପହଞ୍ଚନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ କ'ଣ ଅଭିଯୋଗ ଅଛି ଆପଣ? ଆଉ କ'ଣ କହିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟକୁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମତେ ଦିଅନ୍ତୁ, ମୁଁ କେମିତି ରହିବି, ବାସ କରିବି କୋଉଠି? ଆଉ ବଖର ଘରେ କେମିତି ଚଳିବି? ଠିକ ଅଛି, ମୁଁ ବର୍ତ୍ତମାନ ଏତିକି କହିବାକୁ ଚାହୁଁଛି ଯେ ଜଣେ ଗରିବ ହିତାଧିକାରୀ, ସେ ତାଙ୍କ ନିଜ ମୁହଁରୁ କହୁଛନ୍ତି, ଏ କଥା ଆମେ କହୁନୁ, ଯେ ସରକାର ସ୍ତରରୁ ତାଙ୍କୁ ଯାହା ସୁବିଧା ସୁଯୋଗ ଯୋଗାଇ ଦିଆଗଲା ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଉ ନାହିଁ, ଏହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ପିପିଲିରୁ ମାନସ କୁମାର ଦାସ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।